Good morning everyone. ମୁଁ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟିକୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଯାଇକି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ମୋର ଏଇ ବ୍ଲଗ୍ଟିକୁ ଆରମ୍ଭ କରିବା। ଆକ୍ଚୁଆଲି ଏଇଟା ହେଉଛି କାଲିର ଭିଡ଼ିଓ, ଯେଉଁଟାକି ଆଜି ସକାଳେ ମୁଁ ଛାଡ଼ୁଛି, କାହିଁକି ନା କାଲି ମୋର ଆସିଲା ବେଳକୁ ଘରକୁ ବହୁତ ଲେଟ୍ ହେଇଗଲାଣି। ତ କାଲି ଯିବା ବାଟରେ ଆମକୁ ଦେଖନ୍ତୁ କେତେ ନା ଟ୍ରାଫିକ୍ ମିଳୁଛି। ତ ସେ ଟ୍ରାଫିକ୍ରେ ହିଁ ଫସି ଫସିକି ଆମର ଟାଇମ୍ ଯାଉଛି। ତାହେଲେ ଆମେ ଯେଉଁଠିକି ପହଞ୍ଚିବାକୁ ଚାହୁଁଛୁ, ସେଠି ତ ପହଞ୍ଚିବାରେ ଆମର ବହୁତ ଲେଟ୍ ହେଇଯିବ ନା। କ'ଣ କରିବା? ତ ଆମେ ଯାତ୍ରା କଲା ଭିତରେ ଆମକୁ ଭୋକ ବହୁତ ଜୋରସେ ଲାଗିଯାଇଥିଲା। ସେଥିପାଇଁ ଆମେ ଓହ୍ଲିକି ଟିକେ ବଡ଼ାପାଉ ଖାଇ ଦେଇଥିଲୁ। ତ ପେଟ ମନ ଶାନ୍ତି କରିକି ଯଦି ନ ଯିବା, ତାହେଲେ ଶାନ୍ତିରେ ତ ସପିଂ କରିପାରିବାନି। ତ ଖାଇଦେବା ଚାଲନ୍ତୁ। ଆମେ ଏବେ ଗାଡ଼ିଟିକୁ ପାର୍କ କରିଦେଇଛୁ ଭିତରେ। ପାର୍କ କରିକିରି ଏବେ ଆମେ ଭିତରକୁ ଯାଉଛୁ ସପିଂ କରିବା ପାଇଁ। ଆମେ ଆକ୍ଚୁଆଲି ଆସି ପହଞ୍ଚି ଯାଇଛୁ ଡି ମାର୍ଟରେ। ତ କାଲି ପ୍ରବଳ ଲେଟ୍ ଯୋଗୁଁ ମୁଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ନେଇଯାଇଛି, ପୁରା ଭିଡ଼ିଓ ନେଇପାରିନି। କ'ଣ ନେଇଛି, କ'ଣ ନ ନେଇଛି ନେଇପାରିନି, ସେଥିପାଇଁ ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି। ଆଉ ଆମର ଏବେ ସବୁ କିଣାକିଣି ସରିଲା, ବିଲିଂ ବି ସରିଲା। ଏବେ ଆମେ ବାହାରି ଚାଲିଲୁ ଘରକୁ। କିନ୍ତୁ ଘରକୁ ଯିବା ବାଟରେ ଆମକୁ ନା ମିଠା କିଣିବାର ଥିଲା, କାହିଁକି ନା ଏବେ ମୋ ନଣନ୍ଦଙ୍କର ଗୋଟେ କୁନି ବେବିଟେ ହେଇଛି। ତ ଏବେ ଆମେ ମାମୁଁ ମାଇଁ ହେଇସାରିଛୁ। ସେଥିପାଇଁ ଆମେ ଯାଉଛୁ ମିଠା କିଣିବୁ ଆଉ ଖୁସିରେ ଟିକେ ବାଣ୍ଟି ଦେବୁ। ତ ଚାଲନ୍ତୁ। ବହୁତ ସମୟ ଯାତ୍ରା ପରେ ଏବେ ଆମେ ପହଞ୍ଚିଗଲୁ ଆସିକି ମିଠା ଦୋକାନରେ। କିନ୍ତୁ ଆପଣ ଦେଖିପାରୁଥିବେ, ଏଠି ଜଳଖିଆ ବି ମିଳୁଛି। ତ ଆମେ ଛାଡ଼ିବୁ ନା କ'ଣ? ନା ନା, ପେଟ ଭର୍ତ୍ତି କରି ଖାଇଦେଲୁ। ତାପରେ ଦେଖନ୍ତୁ, ଭାଇ ପ୍ୟାକ୍ କରିଦେଲେ ମିଠା। ଏବେ ଆମେ ମିଠା ନେଇକି ଘରକୁ ବାହାରିଲୁ। ରହୁଛି, ବାଏ।